ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଲିପୁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ, ଭିଡ଼ିଓକୁ ଆସିଛନ୍ତି ମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ କ'ଣ ନା ଯେଉଁ ନବୋଦୟ ପ୍ରବେଶିକା ପରୀକ୍ଷା ହେଇଥିଲା ଆପଣ ଜେଏନ୍ଭିଏସ୍ଟି, କେତେ ତାରିଖ ନା 29 ତାରିଖ ଯେଉଁ ପରୀକ୍ଷା ହେଇଯାଇଥିଲା ଆପଣଙ୍କର, ତାର ପ୍ରଶ୍ନପତ୍ର ବିଭ୍ରାଟ ହୋଇଛି ଏବଂ 2 ଘଣ୍ଟା ଧରି ପିଲାଟି କାନ୍ଦିଲା। କେଉଁ ପିଲାଟି କାନ୍ଦିଲା, ସବୁ ଏ ବିଷୟରେ ଏଇ ଗୋଟେ ଭିଡ଼ିଓଟି ଆଲୋଚନା କରିବା। ଏଗୁଡ଼ା କ'ଣ ଆପଣ 29 ତାରିଖରେ ଏଇ ଏକ୍ଜାମ୍ଟି ଥିଲା। କେଉଁ ପିଲାଙ୍କର? ନବୋଦୟ ପିଲାଙ୍କର। ଓକେ, କେବଳ ନବୋଦୟ ପିଲାଙ୍କର, ଜେଏନ୍ଭିଏସ୍ଟି, ବୁଝିପାରିଲେ? ଆଜି ଆମେ ସେଇ ବିଷୟରେ ଆଲୋଚନା କରାଯାଉଛି। କିନ୍ତୁ ଆପଣ ଯଦି ଚ୍ୟାନେଲ୍ ତା ପୂର୍ବରୁ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଫଟାଫଟ। 7K subscribe ବହୁତ ପାଖାପାଖି କହୁଛୁ ଆମେ। 7K subscribe complete କରନ୍ତୁ। ଏ ଭିଡ଼ିଓକୁ ସାଙ୍ଗସାଥି କତି ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସରକାରଙ୍କୁ ମଧ୍ୟ ଜାଣିବା ଦରକାର, ସେମାନେ ମଧ୍ୟ ଏଇ ପିଲାଟିକୁ ନ୍ୟାୟ ଦେବା ଦରକାର। ଓକେ, ବୁଝିପାରିଲେ? ବହୁତ ଦୁଃଖଦାୟକ ପ୍ରଶ୍ନଟି ଉଠିଛି। ଦେଖନ୍ତୁ, ପ୍ରଥମ କ'ଣ ନା ଓଡ଼ିଆ ପିଲାଙ୍କୁ ବଣ୍ଟାଗଲା ତେଲୁଗୁ ପ୍ରଶ୍ନପତ୍ର। ବୁଝିପାରିଲେ ତ? ଆପଣଙ୍କ ଥର କୋଶ୍ଚିନ୍ଟି ବଣ୍ଟା ହେଲା ତେଲୁଗୁ ପ୍ରଶ୍ନପତ୍ର, ଆପଣ ତାକୁ ପଢ଼ି ହିଁ ପାରିଲେନି। ଆନ୍ସର୍ଟି କିପରି ଲେଖିବେ? ତାହେଲେ କେତେ ସ୍ନେହ ଶ୍ରଦ୍ଧାରେ ସେ ପିଲାଟି ପଢ଼ିକି ଯାଇଥିବ, କିନ୍ତୁ ତେଲୁଗୁ ପ୍ରଶ୍ନ ପଢ଼ି ପାରିନଥିବାରୁ, ପଢ଼ି ନ ପାରୁଥିବାରୁ ସିଏ ମଧ୍ୟ ଲେଖିନି କୋଶ୍ଚିନ୍। ଓକେ, ଦେଖନ୍ତୁ, ପଢ଼ିଦେବା ପ୍ରଥମେ ଟୋଟାଲି ନ୍ୟୁଜ୍ଟି କ'ଣ ଅଛି ନା ଓଡ଼ିଆ ପିଲାଙ୍କୁ ବଣ୍ଟାଗଲା ତେଲୁଗୁ ପ୍ରଶ୍ନପତ୍ର। ଓକେ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଧୁସାଗର ବିଦ୍ୟାପୀଠରେ ଚାଲିଥିବା ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ଦେଖାଦେଇଛି। ଓଡ଼ିଆ ମାଧ୍ୟମ ପିଲାଙ୍କୁ, ଓଡ଼ିଆ ମାଧ୍ୟମ ପିଲାମାନେ, ଓଡ଼ିଆ ଯେଉଁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ, ଓକେ, ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ତେଲୁଗୁ ପ୍ରଶ୍ନପତ୍ର ଦିଆଯାଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ, ଗତକାଲି ନବୋଦୟ ବିଦ୍ୟାଳୟ ପାଇଁ ପ୍ରବେଶିକା ପରୀକ୍ଷା ହୋଇଥିଲା। କେତେ ନା 29 ଦିନ ହେଇଥିଲା। ମୁଁ ଭିଡ଼ିଓଟା ଆଜି ବନେଇଥିବି, ବହୁତ କ୍ଷମା କରିଦେବେ, ବହୁତ ଡେରି ହେଇଛି। ଓକେ, ସୂଚନା ଅନୁସାରେ, ଗତକାଲି ନବୋଦୟ ବିଦ୍ୟାଳୟ ପାଇଁ ପ୍ରବେଶିକା ପରୀକ୍ଷା ହୋଇଥିଲା। ମଧୁସାଗର ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରରେ ଏହି ବ୍ଲକ ବନ୍ଧକଟା ପଞ୍ଚାୟତ ଅଧୀନ ଜରିଆବରେଇ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ର ବିଦ୍ୟା, କ'ଣ ତା ନାଁଟି କ'ଣ ଅଛି ନା ଦେଖନ୍ତୁ, ଏଠି ଲେଖା ହେଇଛି ନା ବିଦ୍ୟା ରଞ୍ଜନ ସ୍ୱାଇଁ ପରୀକ୍ଷା ଦେଉଥିଲେ। ପରୀକ୍ଷା କେନ୍ଦ୍ରରେ 142 ଜଣ ପରୀକ୍ଷାଙ୍କ, ଦେଖ, ନବୋଦୟ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ। ଓକେ, ଟିକେ ରୁହନ୍ତୁ, ତାକୁ ଦେଖିବା କ'ଣ ଦେଇଛି ଏଠି ନା ଛାତ୍ର ବିଦ୍ୟା ରଞ୍ଜନ ସ୍ୱାଇଁ 11 ପରୀକ୍ଷା ଦେଉଥିଲେ। ପରୀକ୍ଷା କେନ୍ଦ୍ରରେ 142 ଜଣ ଛାତ୍ରୀ, 142 ଜଣ ପରୀକ୍ଷାର୍ଥୀଙ୍କ, ଦେଖନ୍ତୁ, ପରୀକ୍ଷାର୍ଥୀଙ୍କ ସମେତ ବିଦ୍ୟା ଦିବ୍ୟ ରଞ୍ଜନଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପରୀକ୍ଷାର ମାଧ୍ୟମ ଓଡ଼ିଶା ଥିବାବେଳେ ବିଦ୍ୟାରଞ୍ଜନଙ୍କୁ ତେଲୁଗୁ ପ୍ରଶ୍ନପତ୍ର ଦିଆଯାଇଥିଲା। ଏଭଳି ପ୍ରଶ୍ନପତ୍ର ପାଇ ସେ କେନ୍ଦ୍ର ପରିଚାଳନାଙ୍କୁ ଅବଗତ କରାଇଥିଲେ ଯେ, ହେଲେ ଟିକେ ରୁହନ୍ତୁ, ତଳକୁ ଯିବା। କ'ଣ ଦେଇଛି କ'ଣ, କାହାକୁ ଅବଗତ କରିଥିଲେ? କେନ୍ଦ୍ର ଇଏକୁ। ଓକେ, କିନ୍ତୁ ଓଡ଼ିଆ ପିଲାଙ୍କୁ ବଣ୍ଟା ଯାଇଥିଲା। ଓକେ, ବୁଝିପାରିଲେ? କରିଥିଲେ କରାଇବାର ଧ୍ୟାନ କରାଇଛି। ଏହା ଛଡ଼ା ଭୂତଳ ସେଠି ଭୁଲ ପଢ଼ିଦେଲି। ଏଠି ଦେଖନ୍ତୁ, ସେମାନେ କିଛି କରିପାରିବେନି। ଯାହା ପ୍ରଶ୍ନପତ୍ର ଆସିଛି, ତମକୁ ତାହା ଦେଖିବାକୁ ବୋଲି କେନ୍ଦ୍ର ପରିଚାଳନା କହିଛନ୍ତି। ମାନେ ସେ କେନ୍ଦ୍ର ପରିଚାଳନାକୁ କହିଥିଲେ, କିନ୍ତୁ କେନ୍ଦ୍ର ପରିଚାଳନା ଯାହା କହିଛନ୍ତି, ମାନେ ଯେଉଁ ପ୍ରଶ୍ନପତ୍ର ଆପଣଙ୍କ ପାଇଁ, ତମେ ସେଇ ପ୍ରଶ୍ନପତ୍ର କରିବାକୁ ବାଧ୍ୟ। ଓକେ, ବୁଝିପାରିଲେ ତ ଆପଣଙ୍କର କେମିତି ସିଚୁଏସନ୍? ତାକୁ ଦେଇଛି ବୋଲି କେନ୍ଦ୍ର ପରିଚାଳନା କହିଥିଲେ। ତେଲୁଗୁ ପ୍ରଶ୍ନପତ୍ର ପାଇ ଛାତ୍ର ଜଣକ ବିଚଳିତ ହୋଇପଡ଼ିଥିଲେ। ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ଧରି ସେ କାନ୍ଦିଥିଲେ। ଦିବ୍ୟରଞ୍ଜନଙ୍କ ବାପା ଉତ୍ତମ ଚରଣ ସ୍ୱାଇଁ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ, ଟିକେ ଟିକେ ସ୍କ୍ରୋଲ୍ କରିଦେବା, କରୁଥିବା ବେଳେ ମେଧାବୀ ଗରିବ ଛାତ୍ରର ଉଜ୍ଜ୍ୱଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବାକୁ ମା ବନିତା, ତାଙ୍କ ମାଆଙ୍କ ନାଁ କ'ଣ, ବନିତା ସ୍ୱାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ପୂର୍ବରୁ ଅନଲାଇନରେ ନିବେଦନ କରାଯାଇଥିବା ଫର୍ମାଟ୍ଠୁ ଆରମ୍ଭ କରି ଛାତ୍ରଙ୍କୁ ଦିଆଯାଇଥିବା ଆଡ଼ମିଟ୍ କାର୍ଡ଼ ପର୍ଯ୍ୟନ୍ତ ସବୁଥରେ ପରୀକ୍ଷାର ମାଧ୍ୟମ ଓଡ଼ିଶା ରହିଥିବା ବେଳେ ତାଙ୍କୁ କିଭଳି ତେଲୁଗୁ ପ୍ରଶ୍ନପତ୍ର ଦିଆଗଲା, ସେ ନେଇ ପ୍ରଶ୍ନବାଚୀ ସୂଚନା ସୃଷ୍ଟି ହେଉଛି। ଟିକେ ସ୍କ୍ରୋଲ୍ କରିଦେବା। ଏ ସମ୍ପର୍କରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଓକେ, ସୁପରିନଟେଣ୍ଡେଣ୍ଟ ସୁଧୀରଞ୍ଜନ ବାରିକ କହିଛନ୍ତି, ପ୍ରଶ୍ନପତ୍ର ହୋଇଥିବା ବିଭ୍ରାଟ ନେଇ କେନ୍ଦ୍ରାପଡ଼ା ନବୋଦୟ ବିଦ୍ୟାଳୟ ଜେନେରାଲ ମୁଖ୍ୟଙ୍କୁ ଅବଗତ କରାଯାଉଛି। ଏଭଳି ତ୍ରୁଟି କିପରି ହେଲା, ଟିକେ ରୁହନ୍ତୁ, କିପରି ହେଲା ନେଇ ନବୋଦୟ ବିଦ୍ୟାଳୟର କର୍ତ୍ତୃପକ୍ଷ ହାତ ଟେକିଦେବେ। ଘଟଣା ଅଭିଭାବକଙ୍କୁ ଆଶ୍ଚର୍ଯ୍ୟଜନିତ। ବୁଝିପାରିଲେ? ପିଲାଟି ବହୁତ ପରିଶ୍ରମ କରିଥିଲା। ସେଥିପାଇଁ ଆପଣ ଭିଡ଼ିଓଟିକୁ ମଧ୍ୟ ଭଲ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଅତି ମଧ୍ୟ ପହଞ୍ଚାଇବା ଦରକାର ଭିଡ଼ିଓଟି। ସିଏ ମଧ୍ୟ ଏଇ ପିଲା ପାଇଁ ଉଚିତ ପଦକ୍ଷେପ ନେବା, ଓକେ, ଉଚିତ ପଦକ୍ଷେପ ନେବା ଉଚିତ। ବୁଝିପାରିଲେ ତ ଆପଣ? ଆପଣ ଭାବୁଥାନ୍ତୁ, କେଉଁ ପିଲା ବର୍ଷ ବର୍ଷ, ମାନେ ମାସ ମାସ ଧରି ପଢ଼ାପଢ଼ି କରିଥିବ ଏଇ ନବୋଦୟ ଏକ୍ଜାମଟି ପାଇଁ, କିନ୍ତୁ ନବୋଦୟ ଏକ୍ଜାମଟି ତା ଦ୍ୱାରା ହେଇପାରୁନଥିବ। ତାକୁ ତେଲୁଗୁ ପ୍ରଶ୍ନ, ତାକୁ ପଢ଼ିକି ଯାଇଥିବ, ପୁରା ପ୍ରିପେୟାର ହେଇକି ଯାଇଥିବ, କିନ୍ତୁ ତାକୁ ତେଲୁଗୁ ପ୍ରଶ୍ନ ଦେଇଥିବାରୁ ସେ କାନ୍ଦି କାନ୍ଦିକିନା, ଓକେ, ସେ କାନ୍ଦି କାନ୍ଦିକିନା ଲାଷ୍ଟକୁ 2 ଘଣ୍ଟା ହିଁ ବିତେଇ ଦେଲା। କୋଶ୍ଚିନ୍ଟି କ'ଣ କରିବ? କୋଶ୍ଚିନ୍ ତ ପଢ଼ିପାରୁନୁ, ଆନ୍ସର୍ଟିକୁ ମଧ୍ୟ କ'ଣ କରିବ? ବୁଝିପାରିଲେ ତ ଆପଣ? ସେଥିପାଇଁ ଭିଡ଼ିଓଟି ଭଲରେ ସମସ୍ତଙ୍କୁ ସେୟାର କରନ୍ତୁ। Thanks for watching.